ବନ୍ଧୁ, ମୁଁ ଚାରୁବାଳା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପଢ଼ ବଢ଼ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଏହି ଚ୍ୟାନେଲ୍ରେ ଆପଣମାନେ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାଇନ୍ସର ଅଲ୍ ରିଟିନ୍ ୱାର୍କ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତେବେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। କ୍ୱେଶ୍ଚିନ୍ 1, ଆଲୋକର ପ୍ରତିଫଳନ ନିୟମ ଗୁଡ଼ିକ ପରୀକ୍ଷା ମାଧ୍ୟମରେ ବର୍ଣ୍ଣନା କର। ଆଲୋକର ପ୍ରତିଫଳନ ଦୁଇଟି ନିୟମ ଅଛି। ପ୍ରଥମ ନିୟମ, ଆପାତନ କୋଣ ଓ ପ୍ରତିଫଳନ କୋଣ ସର୍ବଦା ସମାନ ହୁଏ। ଅର୍ଥାତ୍ ଆପାତନ କୋଣ I ସମାନେ ପ୍ରତିଫଳନ କୋଣ R, I is equal to R। ଏଠାରେ ଆପାତନ କୋଣ I ଓ ଆପାତିତ ରଶ୍ମି ଓ ଅଭିଲମ୍ବ ମଧ୍ୟରେ ଥିବା କୋଣ, ପ୍ରତିଫଳନ କୋଣ ଆର୍ ସମାନେ ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ମଧ୍ୟରେ ଥିବା କୋଣ। ଦ୍ୱିତୀୟ ନିୟମ, ଆପାତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ସମସ୍ତେ ଏକ ସମତଳରେ ଥାଆନ୍ତି। ଅର୍ଥାତ୍ ଏହି ତିନୋଟି ଇନସିଡେଣ୍ଟ ରୟ, ରିଫ୍ଲେକ୍ଟେଡ୍ ରୟ ଓ ନର୍ମାଲ ଗୋଟିଏ ସମତଳରେ ରହିବେ। ଏହାକୁ ସମତଳ ନିୟମ ବୋଲି କୁହାଯାଏ। ଏଥିପାଇଁ ଚିତ୍ର କରିବ, ଯେଉଁଟାକି ଆପଣଙ୍କର ସାହିତ୍ୟ ବିଜ୍ଞାନ ବହିରେ ଯେଉଁ ରହିଛି ପ୍ରତିଫଳନ ନିୟମ, ସେଇ ଚିତ୍ର କରିବେ। ପ୍ରଥମ ନିୟମ ପାଇଁ ଏଇ ଚିତ୍ରଟି କରିବେ ଏବଂ ଦ୍ୱିତୀୟ ନିୟମ ପାଇଁ ଏଇ ଚିତ୍ରଟି କରିବେ। ଏଇଟା ଥିଲା କୋଶ୍ଚିନ୍ 1ର ଆନ୍ସର୍। ଦ୍ୱିତୀୟ କୋଶ୍ଚିନ୍, ଚନ୍ଦ୍ରକଳାର ହ୍ରାସ ଏବଂ ବୃଦ୍ଧିକୁ ନାମାଙ୍କିତ ଚିତ୍ର ମାଧ୍ୟମରେ ଦର୍ଶାଅ। ଚନ୍ଦ୍ର ନିଜେ ଆଲୋକ ଉତ୍ପନ୍ନ କରେ ନାହିଁ। ସୂର୍ଯ୍ୟର ଆଲୋକ ପ୍ରତିଫଳିତ ହୋଇ ଚନ୍ଦ୍ର ଆଲୋକିତ ଦେଖାଯାଏ। ପୃଥିବୀର ଚାରିପାଖରେ ଚନ୍ଦ୍ର ଘୂରିବା ସମୟରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ରର ଅବସ୍ଥାନ ବଦଳିବା ଯୋଗୁଁ ଚନ୍ଦ୍ରର ଦେଖାଯାଉଥିବା ଆଲୋକିତ ଅଂଶ ବଦଳେ। ଏହାକୁ ହିଁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ଏହି ପରିବର୍ତ୍ତନକୁ ଆଠଟି ମୁଖ୍ୟ ଅବସ୍ଥାରେ ବିଭକ୍ତ କରାଯାଏ। ଏକ, ଅମାବାସ୍ୟା, ନ୍ୟୁ ମୁନ୍। ଚନ୍ଦ୍ର ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଥାଏ। ଆଲୋକିତ ଅଂଶ ପୃଥିବୀ ଆଡ଼କୁ ନଥାଏ, ତେଣୁ ଚନ୍ଦ୍ର ଦେଖାଯାଏ ନାହିଁ। ଦୁଇ, ଶୁକ୍ଳ ପକ୍ଷରେ ବଢ଼ୁଥିବା କ୍ରେସେଣ୍ଟ, ୱାକ୍ସିଂ କ୍ରେସେଣ୍ଟ। ଚନ୍ଦ୍ରର ଏକ ଛୋଟ କମାନ ଆକାରରେ ଆଲୋକ ଦେଖାଯାଏ। ତିନି, ପ୍ରଥମ ଚତୁର୍ଥାଂଶ, ଫାଷ୍ଟ କ୍ୱାର୍ଟର। ଚନ୍ଦ୍ରର ଅଧା ଅଂଶ ଆଲୋକିତ ଡାହାଣ ପାଖରୁ ଦେଖାଯାଏ। ଚାରି, ବଢ଼ୁଥିବା ଗିବସ୍, ୱାକ୍ସିଂ ଗିବସ୍। ଅଧିକାଂଶ ଅଂଶ ଆଲୋକିତ ଏବଂ ପୂର୍ଣ୍ଣିମା ଆସୁଛି। ପାଞ୍ଚ, ପୂର୍ଣ୍ଣିମା, ଫୁଲ୍ ମୁନ୍। ଚନ୍ଦ୍ରର ସମ୍ପୂର୍ଣ୍ଣ ଅଂଶ ଆଲୋକିତ ଦେଖାଯାଏ। ଛଅ ନମ୍ବର, ହ୍ରାସ ପାଉଥିବା ଗିବସ୍, ୱାନିଂ ଗିବସ୍। ଆଲୋକିତ ଅଂଶ କମିବା ଆରମ୍ଭ ହୁଏ। ସାତ, ଶେଷ ଚତୁର୍ଥାଂଶ, ଲାଷ୍ଟ ବା ଥାର୍ଡ଼ କ୍ୱାର୍ଟର। ଚନ୍ଦ୍ରର ଅଧା ଅଂଶ ଆଲୋକିତ ବାମ ପାଖରୁ ଦେଖାଯାଏ। ଆଠ, ହ୍ରାସ ପାଉଥିବା କ୍ରେସେଣ୍ଟ, ୱାନିଂ କ୍ରେସେଣ୍ଟ। କେବଳ ଛୋଟ କମାନ ଆଲୋକ ରହିଥାଏ। ପୁଣି ଅମାବାସ୍ୟା ଆସେ। ଏହି ଚକ୍ର ପାଇଁ 29.5 ଦିନରେ ପୂର୍ଣ୍ଣ ହୁଏ। ଏହା ଲେଖିବା ସହିତ, ଏହା ସହିତ ଆମେ ଯେଉଁ ବହିରେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧିର ଗୋଟେ ଚିତ୍ର ଦେଇଛି, ତାକୁ ମଧ୍ୟ ପ୍ରଥମରୁ ହେଉ କିମ୍ବା ଶେଷରୁ ହିଁ କରିବା। ବହିରେ ଦେଇଥିବା ଏହି ଚିତ୍ରଟି କରିବା, ଚନ୍ଦ୍ରକଳାର ହ୍ରାସ ଏବଂ ବୃଦ୍ଧି। ତିନି ନମ୍ବର କୋଶ୍ଚିନ୍, ଧ୍ୱନି ପ୍ରଦୂଷଣ କହିଲେ କ'ଣ ବୁଝ? ଧ୍ୱନି ପ୍ରଦୂଷଣର ମଣିଷ ଉପରେ କେଉଁ ସବୁ ପ୍ରଭାବ ରହିଛି, ତାକୁ ଲେଖ। ଏହାକୁ ରୋକିବାର ଉପାୟ ଗୁଡ଼ିକ ଲେଖ। ଧ୍ୱନି ପ୍ରଦୂଷଣ ହେଉଛି ଅପ୍ରୟୋଜନୀୟ, ଅତ୍ୟଧିକ ଉଚ୍ଚ ଓ ବିରକ୍ତିକର ଶବ୍ଦ, ଯାହା ମାନବ ସ୍ୱାସ୍ଥ୍ୟ ଓ ପରିବେଶ ପାଇଁ କ୍ଷତିକାରକ ହୋଇଥାଏ। ସାଧାରଣତଃ 85 ଡେସିବେଲରୁ ଅଧିକ ଶବ୍ଦକୁ ଧ୍ୱନି ପ୍ରଦୂଷଣ ଭାବରେ ଗଣାଯାଏ। ଏହା ଯାନବାହନର ହର୍ଣ୍ଣ, କଳକାରଖାନା, ମାଇକି, ବାଜା, ଫଟକା, ନିର୍ମାଣ କାର୍ଯ୍ୟ ଆଦିରୁ ଉତ୍ପନ୍ନ ହୋଇଥାଏ। ଧ୍ୱନି ପ୍ରଦୂଷଣର ମଣିଷ ଉପରେ କୁପ୍ରଭାବ କ'ଣ ଅଛି? ଶ୍ରବଣ ଶକ୍ତି ହ୍ରାସ ହୁଏ। ଦୀର୍ଘ ଦିନ ଉଚ୍ଚ ଶବ୍ଦ ଶୁଣିବା ଦ୍ୱାରା କାନ ପର୍ଦ୍ଦା କ୍ଷତିଗ୍ରସ୍ତ ହୋଇ ବଧିରତା ହୋଇପାରେ। ଘୁମର ବା ନିଦର ବ୍ୟାଘାତ ହୁଏ। ରାତିରେ ଶବ୍ଦ ଯୋଗୁଁ ଭଲ ନିଦ ନ ହେବାରୁ ଥକା ଏବଂ ଅବସାଦ ଲାଗେ। ମାନସିକ ଚାପ ଓ ବିରକ୍ତି ମଧ୍ୟ ଲାଗେ। ଚିନ୍ତା, ରାଗ ବଢ଼ିବା, ମନୋଯୋଗ କମିବା ଆଦି ମାନସିକ ଚାପ ସୃଷ୍ଟି ହୁଏ। ହୃଦରୋଗ ଓ ଉଚ୍ଚ ରକ୍ତଚାପ ମଧ୍ୟ ହୋଇଥାଏ। ଉଚ୍ଚ ଶବ୍ଦ ହୃତ୍ପିଣ୍ଡ ଉପରେ ଚାପ ପକାଏ ଏବଂ ହୃଦରୋଗର ଆଶଙ୍କା ବଢ଼େଇଥାଏ। ଶିଶୁମାନଙ୍କ ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। ମାନସିକ ବିକାଶ ବାଧାପ୍ରାପ୍ତ ହୁଏ। ପଢ଼ାଶୁଣାରେ ଅସୁବିଧା ମଧ୍ୟ ହୁଏ ଏବଂ ଅନ୍ୟାନ୍ୟ ମୁଣ୍ଡବିନ୍ଧା ଜନିତ ରୋଗ ମଧ୍ୟ ହୋଇଥାଏ। ଧ୍ୱନି ପ୍ରଦୂଷଣ କିଭଳି ଭାବରେ ରୋକିବା, ତା ଉପାୟ କ'ଣ ନା, ଅପ୍ରୟୋଜନରେ ଗାଡ଼ିର ହର୍ଣ୍ଣ ନ ବଜାଇବା, ରେଡ଼ିଓ, ଟିଭି, ମ୍ୟୁଜିକ୍ ସିଷ୍ଟମ୍ ଓ ବାଦ୍ୟଯନ୍ତ୍ର ନିମ୍ନ ଶବ୍ଦରେ ବଜାଇବା, ଅନୁଷ୍ଠାନ ବିବାହ ଆଦିରେ ଅତ୍ୟଧିକ ମାଇକ୍ ଓ ଉଚ୍ଚ ଶବ୍ଦ ନ କରିବା, ବାଣ କମ୍ ଫୁଟେଇବା କିମ୍ବା ବନ୍ଦ କରିବା, ଜନବସତି ଅଞ୍ଚଳରେ କଳକାରଖାନା ନ ଲଗେଇବା ଓ ଶବ୍ଦ ନିୟନ୍ତ୍ରଣ ଯନ୍ତ୍ର ଲଗେଇବା, ପୁରୁଣା ଓ ତ୍ରୁଟିଯୁକ୍ତ ଯାନବାହନକୁ ନିୟନ୍ତ୍ରଣ କରିବା, ଲୋକମାନଙ୍କୁ ଧ୍ୱନି ପ୍ରଦୂଷଣର କ୍ଷତି ବିଷୟରେ ସଚେତନ କରାଇବା, ଘରେ ଶବ୍ଦରୋଧକ ପର୍ଦ୍ଦା ବା ଗଛଲତା ଲଗେଇବା ଓ ଦରଜା ଝରକା ବନ୍ଦ ରଖିବା। ଏହିସବୁ ଉପାୟ ଅବଲମ୍ବନ କଲେ ଆମେ ଏକ ଶାନ୍ତ ଓ ସୁସ୍ଥ ପରିବେଶ ସୃଷ୍ଟି କରିପାରିବା। ଏହା ଥିଲା ଆମ ବିଜ୍ଞାନର ଲିଖିତ କାର୍ଯ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।